ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ମୁଁ ଆଜି ସାବିତ୍ରୀ ଅମାବାସ୍ୟା କେମିତି ଆମେ ପାଳନ କରୁ, ସେ ବିଷୟରେ କିଛି କହିବାକୁ ଯାଉଛି। ଏଇ ବର୍ଷ ମେ 19 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ସାବିତ୍ରୀ ଅମାବାସ୍ୟାରେ ଆମେ ଆମର ସ୍ୱାମୀଙ୍କର ମଙ୍ଗଳ କାମନା କରି ଆମେ ସେଇଦିନ ସାବିତ୍ରୀ ବ୍ରତ ରଖିଥାଉ ଏବଂ ସାବିତ୍ରୀ ଅମାବାସ୍ୟାରେ ନିଷ୍ଠାର ସହିତ ଆମେମାନେ ସେଇ ସାବିତ୍ରୀ ବ୍ରତ କରିଥାଉ। ସାବିତ୍ରୀ ଅମାବାସ୍ୟା ଦିନ ସମସ୍ତେ ସକାଳୁ କାହାର ଘରେ ସାବିତ୍ରୀ ଅମାବାସ୍ୟା ପାଳନ କରନ୍ତି, ଆଉ ପ୍ରାୟ ସ୍ତ୍ରୀ ଲୋକମାନେ ମଧ୍ୟ ମନ୍ଦିରରେ ଯାଇ ପୂଜା କରନ୍ତି। ସେଦିନ ସାଧବା ସ୍ତ୍ରୀ ଲୋକମାନେ ଅଳତା, ସିନ୍ଦୁର, ଚୁଡ଼ି, ଶଙ୍ଖା ସବୁ ନେଇ ମନ୍ଦିରକୁ ଯାଇ ପୂଜା କରନ୍ତି, ଆଉ କେତେଜଣ ମଧ୍ୟ ଘରେ ପୂଜା କରନ୍ତି। ସାବିତ୍ରୀ ଅମାବାସ୍ୟାର ମହତ୍ତ୍ୱ ହେଉଛି ଆମର ଦୁଇ ଯୁଗଳ ଲକ୍ଷ୍ମୀ ନାରାୟଣଙ୍କୁ, ଶିବ ଏବଂ ପାର୍ବତୀଙ୍କୁ ସାବିତ୍ରୀ ଅମାବାସ୍ୟାରେ ପୂଜା କରାଯାଏ। ସବୁବେଳେ ଆମେ ଯେଉଁ ବ୍ରତ ରଖୁନା କାହିଁକି, ଆମେ ଏଇଟା ସ୍ୱାମୀଙ୍କର ମଙ୍ଗଳ ପାଇଁ ଆମେ ଏଇ ବ୍ରତଟି ରଖିଥାଉ। ମୁଖ୍ୟ କଥା ହେଉଛି, ଏଠାରେ ଆମେ କେତେ ଆମର ସ୍ୱାମୀଙ୍କୁ ଭଲ ପାଉ। ବହୁତ ଜଣ ଅଛନ୍ତି, ମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଏମିତିକି ବହୁତ ଜିନିଷ ଦାବି ମୁତାବକ ବାପ ଘରକୁ କହନ୍ତି, ଭାଇକୁ କହନ୍ତି, ନାଇଁ, ମୋର ଏତେ ହଜାର ଟଙ୍କିଆ ଶାଢ଼ୀ ଏତେ ଦରକାର, ଏତେ ପ୍ରକାର ଫଳମୂଳ ଏଗୁଡ଼ା ସବୁ ଦରକାର। ପୁରା ଡିମାଣ୍ଡ ମୁତାବକ ଜିନିଷ ସେମାନେ ଆଣନ୍ତି। କିନ୍ତୁ ସେ ଜିନିଷ କେବେ ହେଲେ ଭାଇମାନଙ୍କୁ ହଇରାଣ କରିକି, ବାପଘର ଲୋକଙ୍କୁ ହଇରାଣ କରିକି ସେ ଜିନିଷ କିଛି ଆଣିବା ଉଚିତ ନୁହେଁ। ତମର ଯେତିକି ତୁମେ ପାରିବ ସେତିକି। ଭଗବାନ କେବେ କହିନାହାନ୍ତି ଯେ ମୋତେ ଏତିକି ଜିନିଷ ତୁ ଦେ, ମୁଁ ତୋ ଉପରେ ସନ୍ତୁଷ୍ଟ ହେବି, ମୋତେ ଏତେ ଫଳ ତୁ ଅର୍ପଣ କର, ମୁଁ ତୋ ଉପରେ ସନ୍ତୁଷ୍ଟ ହେବି, ମୋତେ ତୁ ଏତେ ପୁଷ୍ପ ଅର୍ପଣ କର, ମୁଁ ସନ୍ତୁଷ୍ଟ ହେବି। ସେମିତି କିଛି ନଥାଏ। ପ୍ରକୃତରେ ହେଲା ଭଲ ପାଇବା। ଆମର ଯେତିକି ଭଗବାନଙ୍କ ପ୍ରତି ଭଲ ପାଇବା ଥିବ, ନିଷ୍ଠା ଥିବ, ଆମେ ସେଇ ଅନୁଯାୟୀ ଆମର ବ୍ରତ ସଫଳ ହେବ। ଆଉ ତାପରେ ହେଲା ସ୍ୱାମୀଙ୍କ ପାଇଁ ଆମେ ସେଇ ଦିନ ସାବିତ୍ରୀ ବ୍ରତ ରଖିଥାଉ। ମୁଖ୍ୟ କଥା ହେଉଛି, ତୁମର ସ୍ୱାମୀଙ୍କ ପ୍ରତି ଅତୁଟ ଭଲ ପାଇବା ରହିବା ଦରକାର, ନିଷ୍ଠା, ଅତୁଟ ଭଲ ପାଇବା, ସ୍ୱାମୀଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ସ୍ୱାମୀଙ୍କ ମନରେ କେବେ ବି କୌଣସି ଦିନ କଷ୍ଟ ଦେଲା ଭଳି କଥା କହିବା ଉଚିତ ନୁହେଁ। ଯଦି ଆମେ ସ୍ୱାମୀଙ୍କୁ ସବୁବେଳେ ରାଗିକି କଥାବାର୍ତ୍ତା କରୁଥିବା, ସ୍ୱାମୀଙ୍କର କୌଣସି କଥାକୁ ଆମେମାନେ ମାନିକି ଚଳୁନଥିବା, ସବୁବେଳେ ତାଙ୍କୁ ସବୁ ଜିନିଷରେ ଆମେ ଡିମାଣ୍ଡ କରୁଥିବା, ନାହିଁ, ଏଇ ଜିନିଷ ପିନ୍ଧିଲାଣି ସେ, ସେଇ ଜିନିଷ ପିନ୍ଧିଲାଣି, ଆମକୁ ସେଇଟା ଆଣିକି ଦିଅ, ଏଇଟା କର, ସେଇଟା କର। କେବେ ହେଲେ ନିଜକୁ ଅନ୍ୟମାନଙ୍କ ସହିତ କେବେ ତୁଳନା କରିବେ ନାହିଁ। ସ୍ୱାମୀଙ୍କର ଖୁସିରେ ଖୁସି ଏବଂ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ। ତେଣୁ ତୁମେ ଯଦି ନିଜେ ଚାହିଁବ, କିଛି ଜିନିଷ ସ୍ୱାମୀକୁ ସାହାଯ୍ୟ କରିପାରିବ, କିନ୍ତୁ ସ୍ୱାମୀଙ୍କ ମନରେ କଷ୍ଟ ଦେଲା ଭଳି କେବେ କଥା କହିବନି। ସ୍ୱାମୀଙ୍କ ମନରେ କଷ୍ଟ ଦେଲା ଭଳି କଥା କହିବ, ସେ ସାବିତ୍ରୀ ବ୍ରତର କୌଣସି ମୂଲ୍ୟ ନାହିଁ। ତୁମର ଯେତିକି ଅଛି, ତୁମେ ସେଥିରେ ଫଳମୂଳ କିଣି ପୂଜା କରିପାର। ତୁମର ଯେତିକି ଅଛି, ତୁମେ ତୁମର ସେଥିରେ ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଶଙ୍ଖା ସିନ୍ଦୁର ତୁମେ କିଣିକି ପୂଜା କର। ଖାଲି ଗୋଟେ ଏତେ ଗୋଟେ ଜିନିଷ ଆମେ ପୁରା ଆଣି, 5000 ଟଙ୍କା ଶାଢ଼ୀ, 10,000 ଟଙ୍କା ଆଣିବା, ପିନ୍ଧିକି ପୂଜା କରିବା, ଠାକୁରଙ୍କ ମନ୍ଦିର ଯିବା, ଏସବୁ ଜିନିଷର କିଛି ନଥାଏ ମୂଲ୍ୟ। ପ୍ରକୃତ ଭଲ ପାଇବା ଥିବ ସ୍ୱାମୀଙ୍କ ଠାରେ, ତାପରେ ତାହେଲେ ନିଶ୍ଚୟ ଆମର ବ୍ରତର ଆମେ ମର୍ଯ୍ୟାଦା ରଖିପାରିବା ଏବଂ ଭଗବାନଙ୍କ ପ୍ରତି ମଧ୍ୟ ଅତୁଟ ଭଲ ପାଇବା, ମନର ସହିତ ଭକ୍ତିଭାବ ରଖିବା ଦରକାର। ତେଣୁ ଆମେ ଯିଏ ଯିଏ ବି ସ୍ତ୍ରୀ ଲୋକ ସାବିତ୍ରୀ ବ୍ରତ କରୁଛେ, ଏହି ନିୟମକୁ ପାଳନ କରିବା ଉଚିତ। ସେଦିନ ଅତି ଭୋରୁ ଉଠି ଗାଧୁଆ ପାଧୁଆ ସାରି ନିଜର ନିତ୍ୟକର୍ମ ସମାପନ କରି ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଶଙ୍ଖା ସିନ୍ଦୁର ସବୁ ପିନ୍ଧି ମନ୍ଦିରକୁ ଯିବା ଦରକାର ଏବଂ ପୂଜା ସାରି ଆସିଲେ, ମନ୍ଦିରରେ ପୂଜା କରିକି ଆସି ସ୍ୱାମୀଙ୍କୁ ଆଗ ପ୍ରସାଦ ଦେବେ, ତାପରେ ସ୍ତ୍ରୀ ଲୋକମାନେ ପ୍ରସାଦ ପାଇବା ଉଚିତ। ତେଣୁକରି ଏଠି ହେଉଛି ନିଷ୍ଠା ଏବଂ ଭଲ ପାଇବା। ଏଇ ଦୁଇଟି ଜିନିଷ ଯଦି ରହିଲା, ତେବେ ସାବିତ୍ରୀ ବ୍ରତର ନିଶ୍ଚୟ, ଆମେ ଯେଉଁ ସାବିତ୍ରୀ ବ୍ରତ ରଖୁଛେ, ତାର କିଛି ମହତ୍ତ୍ୱ ରହିପାରିବ। ତେଣୁ ଆମେ ସେଇ ସାବିତ୍ରୀଙ୍କ ଭଳି ନିଷ୍ଠା ଏବଂ ଅତୁଟ ଭଲ ପାଇବା ରଖିଲେ ଆମେ ତାଙ୍କ ଭଳିଆ ମହିୟସୀ ନାରୀ ହେଇପାରିବା। ରହୁଛି, ନମସ୍କାର।